ସାମ୍ନାକୁ ଆସିଲା ବଧୁ ନିର୍ଯାତନାର କରୁଣ ପରିଣତି। ତିନି ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କାକଟପୁରର ଲକ୍ଷ୍ମୀପ୍ରିୟା ଦାସ ସାତ ମାସ ପୂର୍ବରୁ ଲିଙ୍ଗରାଜ ଥାନା ଅନ୍ତର୍ଗତ କପିଳେଶ୍ୱର ତଳସାହି ଅଞ୍ଚଳର ଦିଲ୍ଲୀପ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଖବର ଦେଇଥିଲେ ଦିଲ୍ଲୀପଙ୍କ ପରିବାର ଲୋକେ। ଲକ୍ଷ୍ମୀପ୍ରିୟା ଗର୍ଭବତୀ ଥିବାବେଳେ ସେ କେମିତି ଆତ୍ମହତ୍ୟା କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝିଅର ପରିବାର ଲୋକେ। ଏନେଇ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ଲିଙ୍ଗରାଜ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି।